ନାଇଁ ତ ଏପଟରୁ କିଏ ଆସୁନାହାନ୍ତି, କୁଆଡ଼େ ଗଲେ କିଏ? ସିଆଡ଼େ ଆଉ ପଳେଇଲେ ଇଏ ନା, ଏପଟରୁ ବି ଦେଖାହଉନାହାନ୍ତି, ତଣ୍ଟି ଶୁଖିଗଲାଣି, କାମୁନି। ଓ ଇଏ ଯୋଉ ଖରା ହଉଛି ତାପରେ ଇଏ ଅନଶନ, ମରିବି କି ଆଉ, ବହୁତ କଷ୍ଟ। ଓ କେମିତିକା ଲୋକ କେଜାଣି, ଇଏ ଅଜଣା ଅଶୁଣା ଜାଗା, ଇଏ ଭଲ ଅଛି ମନ୍ଦ ଅଛି ମୋତେ ଆଣି ଏଠି ବସେଇଦେଲେ। ଆଜିକାଲି ଯାହା ସବୁ ଘଟଣା ଘଟିଲାଣି ଲୋ ମା ଲୋ, ଟିଭିରେ ଦେଖି ସାରିଲା ପରେ ମୋତେ ଏଠି ଏକୁଟିଆ ବସିବାକୁ ଭାରି ଡର ମାଡ଼ୁଛି, କୁଆଡ଼େ ଗଲେ କେତେ। କଣ କହିଲ କଣ କହିଲ, ଡର ଆଲ ହେଇଲ, ଇଏ ତମେ ଜାଣିନ କି କୋଉ କଥା? ଏଇ ଯୋଉ ଡର କଥା କହିଲ ବା, ଡର ମାନେ ଏଠି କ'ଣ ଭୂତ ପ୍ରେତ ଆସିକି ରହିଲେ ନା କ'ଣ? ଭୂତ ପ୍ରେତ ଆତ୍ମା ଜୀଅନ୍ତା ଭୂତ ସେମାନଙ୍କ କଥା କହୁନି, ଆରେ ମଲା ଭୂତ ବାଲା ଇଏ ସବୁ ଯାଇକି ପୁରା ହେନ୍ତା ବଣରେ ରହିଲେଣି, ତା ଭିତରୁ କିଛିଟା ନୁଚି ନୁଚା କି ଜାପାନ ଟୋକିଓ ଫୋକିଓ ପଳେଇଲେଣି। କଣ କହୁଛ ମ, ମାନେ ସେମାନେ ହେତେରିକା ମାନେ ସେଇ ଭୂତ ପ୍ରେତାତ୍ମା ମାନେ କାହାକୁ ଧରିକି ପଳେଇଲେ? 5T କୁ। ଆ ତୁଛା ମାଖୁନା କଥା, ମାଖୁନା ଏଟା କୋଉ ବହିରେ ନେ ଖାଇଛି? ଆଚ୍ଛା ଏ ମାଖୁନାଟା କ'ଣ? ଏ ତମେ ବୁଝିପାରିବ ନାଇଁ, ମାଖୁନା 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 ମାନେ ଖରାପ କରକ୍ଟ ରହିବ। ଆଲୋ ହେଇଲୋ, ଇଏ ତମେ ତାହେଲେ ଜାଣିନ ଆଉ କୋଉ କଥା? ଇଏ ଆମ ସରକାର ଯେବେଠୁ 5T ଆଣିଲେଣି ସେବେଠୁ ପରା ଖରାପ ଅଫିସର କରପ୍ଟେଡ୍ ଆଉ କିଛି ଚାଲୁନାହିଁ, ସବୁ ଏକାଥରେ ସଫା। ତୁଚ୍ଛା ମାଖୁନାଟା ସ୍ୱାମୀ ଏପର୍ଯ୍ୟନ୍ତ କୁଆଡ଼େ ଗଲା କେଜାଣି, ପାଣି ଟିକେ ଆଣିବାକୁ ସେତିକ ବେଳୁ ମୋତେ ବସେଇ ଦେଇକି ଯାଇଛନ୍ତି, ମୋତେ ଅଣ୍ଟି ଶୁଖିଗଲାଣି, ମରିଗଲ କ'ଣ ଆଣି ମୋତେ ପାଣି ଦେବ? ସ୍ୱାମୀ ମୋ ଦରକାର ନାହିଁ, ଦରକାର ନାହିଁ। ଆପଣ ଆପଣଙ୍କ ସ୍ୱାମୀ ସହିତ ଆସିଛନ୍ତି? ନା, ଏକା ହେଇଛି କୀର୍ତ୍ତନ କରିବାକୁ ଏଠି ବସିକି ବେଶୀ ସପ ପାରି। ଓହୋ, ସ୍ୱାମୀ ଆସିଛନ୍ତି କି? ଇଏ ମୁଁ କ'ଣ କହୁଥିଲି, ଟିକେ ଜୁସ୍ ପିଇ ଦେଉନାହାନ୍ତି? ହେ କାହିଁକି ବା, କୋଉ ଗୁସ୍ରେ ତମଠାରୁ ମୁଁ ଜୁସ୍ ପିଇବି? ଇଏ ତମକୁ ମୁଁ ଚିହ୍ନି ନେଇକି ଜାଣି ନାହିଁ, ତମେ ଗୋଟେ ବାହାର ଲୋକ, ମୁଁ ତମ ଫାର୍ଷ୍ଟ ଟାଇମ୍ ଦେଖୁଛି, ତମ ପାଖକୁ କ'ଣ ପାଇଁ ମୁଁ ଜୁସ୍ ପିଇବି? ତମେ ତ ଜାଣିନ, ସତରେ ତମେ ମୋତେ ଚିହ୍ନ ଜାଣିନ? ମହାରାଣା ମୋତେ ଭଲ ପାଇବା ଭଳିଆ କଥାବାର୍ତ୍ତା କରୁଛ, ଇଏ ତମ ହାତଟା ଦେଲ, ହାତ କାହିଁ ଦେବି ତମକୁ? ଦଉନ। କ'ଣ ପାଇଁ ଦେବି କହୁନ, ଆରେ ଟିକେ ଦିଅ, ଦଉନ ମୋ ଦିଅ ଛୁଇଁ କହିଲେ ତମେ ସତରେ ମୋତେ ଜାଣିନ? ତମେ ମୋର କିଏ, ମୁଁ କାହିଁ ତମ ଦିଅ ଛୁଇଁ କଥାବାର୍ତ୍ତା କରିବି? ଭଗବାନ ମୋତେ ଜାଣିନ, ମୁଁ ଓଡ଼ିଶାର 1 PC ଟୋକା ବାବୁଲା ଜେନା, ସମସ୍ତେ ମୋତେ ଗେହ୍ଲାରେ ଡାକନ୍ତି ବାବୁଲା। ତମେ ମୋତେ ଚିହ୍ନିଛ? ଆଚ୍ଛା ସତ କହିଲ, ଇଏ ତମେ ବନଲତା ଭାଉଜଟି? ତମେ ମୋ ନାଁ ଜାଣିଛ? ହଁ। ମୋତେ ଚିହ୍ନିଛ? ହଁ। ଆଇ ମୁଁ ତମକୁ ଚିହ୍ନି ନାହିଁ। ହଁ, ତମେ ମୋତେ କେମିତି ଚିହ୍ନିବ, ତମ ବାହାଘର କେତେ ବର୍ଷ ହେଲାଣି କହିଲ? ହଁ, ଗଣୁଛ କ'ଣ, 10 ହେଲାଣି ହେଲା, ଜାଣିପାରୁନ ନା? ହଁ ହଁ, 10 କି ତମେ କେହି ଜାଣିଲ? ଆଚ୍ଛା କହିଲ ମୋ ଛୁଆ ପିଲା କେଇଟା? ହଁ, ଛୁଆ ପିଲା କୁହ, ଛୁଆ ପିଲା, ହଁ ଛୁଆ ପିଲା ଭାବିକି କୁହ, ଦିଟା ଜାଣ ଆଉ ଗୋଟେ ସିଜିରିନି। ଜନ୍ମ କରିଥିଲ ନା ଯାଇକି, ଆଉ 4 ରହିଲେ ତମ ପାଖରେ କି 4 ରହିଲେ ତମେ ଡର୍ଜନ ବୋଲି ମୋର ହିସାବ କରିଦବ? ମୂଳରୁ ଭାଞ୍ଜା ବୋଲି ଇଏ ଗାଁ ସାହି ପଡ଼ିଶା ଲୋକ ମୋତେ ରଖାଇ ଦଉନାହାନ୍ତି, ଇଏ ଭାଞ୍ଜା ଭାଞ୍ଜା ବୋଲି ରାସ୍ତା ଘୁରେଇକି ରୁହ, ଚିହ୍ନା ଜାଣ ଆଜି ମୋ କଥା କାନ୍ଦ ନାହିଁ। ଦେଖ ଭଲ ତ ଭାଉଜ, ତମେ ଏଇ ଯୋଉ ଏଇଟା ଯୋଉ ରାଗି ଯାଉଛ ନା, ଭାରି ଖରାପ ଲାଗୁଛି, ଟେନସନ ନିଅନି, ବ୍ଲଡ୍ ପ୍ରେସର କେତେବେଳେ ହାଇ ଫାଇ ହେଇଯିବ, ଗଳିଗୁଳା ଯିବ, ଯୋଉଭଳିଆ ଖରା ହେଲାଣି। ମୋର ବ୍ଲଡ୍ ପ୍ରେସର ହେଲା ତମର କ'ଣ ହେଲା? ନାଇଁ ତମର କ'ଣ ହେଲା? ନା ବ୍ଲଡ୍ ପ୍ରେସର ନାହିଁ, ଏଇଟା ବ୍ଲଡ୍ ପ୍ରେସର। ତମର ଝଗଡ଼ା କରିକି ମୋ ତଣ୍ଡି ଶୁଖିଗଲାଣି, ଆଉ ବଞ୍ଚିବି ନାହିଁ। ନା ନ ଜୁସ୍ ଟେପି ଦଉନି, ଆରେ ସତ କଥା ଚଳିଯିବ ବା। ତମେ କିଏ, ତମକୁ ଚିହ୍ନା ଜାଣେ, ତମ ହାତରୁ କାହିଁକି ମୁଁ କ'ଣ ପାଇଁ ଜୁସ୍ ପିଇବି? ମୋତେ ଦୀର୍ଘ 22 ହେଇଗଲାଣି ଆମେ ଓଡ଼ିଶାକୁ ଚଳଉଛୁ, ଆମେ ଜାଣିବୁନି କାହାର କୋଉଠି କେତେବେଳେ କ'ଣ ହେଉଛି, ଆଉ ତମକୁ ଯଦି ଶୋଷ ଲାଗୁଛି
ମୁଁ ତ ସେଇଟା କହୁଛି ଯୋଉ ସେ ପିଜା ଆରାମ ନାଗିବ ତୁ କଣଟା ଜାଣିଛ ନାଇଁ ନାଇଁ କଣଟା ଜାଣିଛ ମତେ ବୁଝେଇଲ ଇଏ 22 ବର୍ଷ ହେଲା ତମେ କଣ ଜାଣିଛ ଇଏ ମୁଁ ପରା ଏଇଠି ବସିକି କହି ଦେଇ ପାରିବି ସାଧାରଣ ଜନତା ଘରେ କାଲି ପଖାଳ ନାହିଁ କି କାଲି କି ବି ଚାଉଳ ନାହିଁ ଇଏ ଓଡ଼ିଶାବାସୀ କେବଳ ଆଜି ପାଇଁ ବଞ୍ଚି ଯଦି କାଲି ସକାଳେ କଣ ହବ କେହି କିଛି କହିପାରିବେନି କି କେହି କିଛି ଜାଣି ନା କଣ ଦଉଚଲ କି ଭାଷଣ ଡାଲମା କଣ ଭୁଲିଗଲି ତମ ନାଁଟା जोड़ी पकदा हाँ बनलता भाज ये शुण तम कौन कहल कई पखाड़ पाइबे कि चाउल पाइबे आने दीर्घ 22 वर्ष टी 22 वर्ष हलानी आम गादी रे रही केते कौन काम कर सारूणी केही कहली पा केही उपासरे सोइबे नहीं टंकिकिया चाउल जेपर्यंत जाय अछि कहार किछि असुविधा हबो नाही आ सेइटा त हम दुर्भाग्य ये तम सरकार दल लोक माने तम सरकार राज्य सरकार हमको पूरा अकर्मण्य कर सले ये हम शक्ति सब शोषी नै जाइला ये हमको घर रु मुगला बेला हम गोड़ा हाथ को एकाडी करी पंगु कर सले सेइटा ही हम दुर्भाग्य चारिपट बुलि अच्छा तम कंगेल तो पंगु है तम सरकार जो टंकिया चाउल देला मो स्वामी आगे चाकरी करते कौट कह प्राइवेट कंपनी टंकिया चाउल दौड़ा मिलला घर बस मद खाऊ कौ गवर्नमेंट चाउल दौर टाटिया चाउल चाउल खाई शोब आउ कि खाबु ना ये किए दाय तुम राज्य सरकार दाय तुम राज्य सरकार दाय लोक मान पंगु कर हाथ गोड़ काट अकर्मण्य करदे लोक आम को जाऊ बिलवाड़ी रखे सब बिकिदे किए कई बार नहीं प्लांट याद चाष कर लोक किए ना राज्य सरकार टंकिया चाउल छी लजे नहीं तुमको ढाकुड़ा मुहारे तुम जहाँ नष्ट करदे आसिक राज्य टाइम कौन गोटे जहाँ कह थे कौन कि गोटे कथा कौन ये कथा कहते कौन हाइपर हो जाए गरम से खुशी जूस पी दौन भाउ तमें जापार नमर जो भाया योजना होती जो जो योजना सब कटक रु पारादीप कौट कह कटक रु पारादीप जाए नबे दब जे सर ना जानी बापा से योजना सब सब खाली कागज पत्र सीमित असल लाभ कह सरकारी दलय कर्मी तमें सब जो पेटू काड़ी बोल गोटा गोटे कूट पक साधारण जनता खाऊन आम पाई किसी रखुच हाँ सेम कथा कर चढ़ी कथा कर जानपर मत मुझे सरकारी दलय टोका ओडिशार एकदम खासम खास टोका बाबूला जेना गेलार मत डाक बाबूला बुझल सुखा खाई जाए ना मोर आलर्जिक अच्छे मुझे शुकुआ खाए ना शुकुआ खाई जाए देख बाज सेम हम ना बुझ पाल ना आम सरकार जब आई टी नगे किसी कहार असुविधा हो ना पूरा देवदूत भाया ठिया देवदूत मत तो लगे स्वयं जमदूत भाई से ठीक जानी भाज कतल गोटे रावर हो ठीक है जूस देवी ये तुमको मुझे चिन्ह के जाने तुम हाथ में कौन पाई जूस पीबे तथा ये तो पानी पाई जाई चंदी आपसे मैं पानी पी मुझे तो हाथ का जूस पी ऐसे देखो कतो हला ना जाई चंदी तुम खोजी हो तो ताको मैं सही दिया कोजे किछी टिके जूस पी दियो देखो कते आराम लागियो तुमको बुझ पाइला ना आराम लागियो ओटे पाखे के बुलुनु हमर पाखे आखेला आखे आखे पाखेला पाखे पाखे से पाखु कसे कोन आउसिले हम ताउडियो काखे काखे बोले बा काखे काखे अरे पुरता दुराई गिरो आमी देखि संदेह करबे प्रॉब्लम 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 सॉल्व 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 सॉल्व
ଇଏ ଶୁଣ ଭାଉଜ, ତମେ ଯୋଉ ଅବସ୍ଥାରେ ଯାଇଥିବ ମୁଁ ମାନୁଛି ତମେ ଯାଇଛ, ହେଲା ତମେ ଯୋଉ ଅଫିସରକୁ ଯାଇକି ଦେଖା କରିଛ, ସେ ଡେଲି ସବୁବେଳେ କେତେ ଲୋକଙ୍କୁ ଦେଖା କରୁଛନ୍ତି, ବୁଝାଉଛନ୍ତି, କେତେ କଥା ବୁଝାଉଛନ୍ତି, ସିଏ କେଉଁ ମୁଡ଼ରେ କ'ଣ ଥିବେ ତମେ ସେଇ ସମୟ ଯାଇ ପହଞ୍ଚିଥିବ, ତାପରେ ଯାହା ଟିକେ କ'ଣ ଶୁଣେଇ ଦେଇଥିବ ତ ତା ବୋଲିକି ଏମିତି ଗୋଟେ ରାଗଟା ଗୋଟେ ଘଣ୍ଟି ଧରିକି ବ ନା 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 ତା ଛଡ଼ା ବୁଝିଲ ନା ଭାବୁଛ ମୁଁ ପହଞ୍ଚି ଯାଇଛି ମାନେ ତମର ଟେନସନ୍ ପୁରା ଗଲା, ବାବୁଲା ଅଛି ମାନେ କିଛି ହବନି ବା ମୁଁ କହୁଛି ମାନେ କଣ ପାନ ଚୁନ ଖସିଯିବ ସିଏ ତ ସବୁ ଗଲା ଆମରି ଉପରେ ବର୍ଷିବେ, ଜନସାଧାରଣଙ୍କ ଉପରେ ଆମରି ଉପରେ ବର୍ଷିବେ, ଆମକୁ ତ ଖାଇ ଖାଇ ଖୋଳ କରିଦେବେ, ତମକୁ କେହି ଖୋଳ କରିପାରିବେନି, ତମେ ଯୋଉଭଳିଆ ତମକୁ ଭାରି ବାଧୁଛି, ତମେ ଖାଇଲା ବେଳକୁ ବାଧୁ ନାହିଁ, ଆଲୋ ଏଡ଼ ବଡ଼ ପେଟ କରିକି ଏମିତି ଏମିତି ଚାଲୁଛ, ତମକୁ ବାଧୁ ନାହିଁ, ଆମେ କହୁଛ ଆମ କଥା ତମକୁ ବାଧି ଯାଉଛି, ଭାରି ସତ୍ୟା ପୁରୁଷ ଗୁଡାକ ତ ପଳି ଯାଇଛ ତମ ରାଜନୀତିଆ ଦଳ। ଆଚ୍ଛା ଭାଉଜ, ତା ମାନେ ତମ କହିବା କଥା ହଉଛି ଆମ ସରକାରୀ ଅଫିସର ହଉଛି କରପ୍ଟେଡ୍, ଆମ ସରକାର ମିଛୁଆ, କଣ କହିବାକୁ ଚାହୁଁଛ? ଶୁଣ, ସେମିତି କଥାବାର୍ତ୍ତା କରିବନି ବୁଝିଲ ନା, ଆଉ ବାବୁଲା ବି ସେମିତିଆ ପିଲା ନୁହେଁ, ହେଲା ତମେ କାହିଁ ସେଇଟା ପିଲା ହବ, ତମେ ବି କାହିଁ ମୋ କଥା ବିଶ୍ୱାସ କରିବ, ଇଏ ତମେ ବିଶ୍ୱାସ କଲେ ମୋର ଢୋ ନକଲେ ମୋର ଢୋ, ତମେ ବିଶ୍ୱାସ କଲେ କିଛି କରିପାରିବ ନା ନକଲେ କିଛି କରିପାରିବ, ତମେ କିଛି କରିପାରିବ, ଭାଗ୍ୟ ତ ଆମରି ଭାଗ୍ୟରେ ଲେଖା ଅଛି, ଆଉ ତମ କତିରୁ ଖାଲି ଖୋଳ ହବ ଜୀବନ ସାରା, ଆଉ ଆଜ୍ଞା ଭୋଟ ଛାପିଦେବ ଖୋଳ, ଆଜ୍ଞା ଭୋଟ ଛାପିଦେବ ଖୋଳ, ଆଜ୍ଞା ଭୋଟ ଛାପିଦେବ ଖୋଳ, ଆଗରୁ ଏତା ଖାଉଥିଲେ ଏବେ ତମ ଅଫିସରିଆ ଖାଉଛନ୍ତି, ଆଉ ତମ ସରକାରୀ ଦଳିଆ ଟୋକା ବି ଖାଉଛନ୍ତି। ଇଏ ଭାଉଜ, ବହୁତ ବଡ଼ ହେଲାଣି, ଟିକେ ଗଜର ଗଜର ହଉଛ, ଟିକେ ଜୁସ୍ ପିଇଦିଅ, ତମେ ଟିକେ ଦୂରେଇକି ମୋ ଠାରେ ରୁହ, ମୁଁ ସେଇଦିନ ଦୂରେଇକି ଦଉଛି ଜୁସ୍, ଆମେ ସାଧାରଣ ଜନତା ଇଏ ଆମେ ଖଟିଲେ ଖାଇବୁ, ଇଏ ଆମର ପାଣିରେ ମନ ଚଳେ, ଆମର ଏ ଜୁସ୍ ଫୁସ୍ ଦରକାର ନାହିଁ। ହଁ, ଜୁସ୍ ପିଇଲେ ଦେଖ କେତେ ବଳ ହବ ବୁଝିପାରିଲ ନା, ଭିଟାମିନ୍ ସି ପାଇବ, ଭିଟାମିନ୍ ଡି ପାଇବ, ଭିଟାମିନ୍ ଇ ଏଫ୍ ବି ପାଇପାରିବ, ଆଇ ଜେଡ୍ ପର୍ଯ୍ୟନ୍ତ ପଳା, ଖାଇ ପିଇକି ତ ଖୋଳ କରିସାରିଲଣି ଓଡ଼ିଶାଟାକୁ, ପଳା ଭାଉଜ ସେମିତି ହେଇପାରିବ, ଦୂରେଇକି ଘୁଞ୍ଚିକି ଘୁଞ୍ଚିକି ଦୂରେଇକି ଦୂରେଇକି 4 ଫୁଟ ଡିଷ୍ଟାନ୍ସ ଜାଣିପାରୁନି, ସେପଟେ ସେପଟେ ଶୁଣ ଶୁଣ, ଇଏ ମୁଁ ତମକୁ ଜୁସ୍ ପିଇକି ମାନବ ହେଇଯାନ, ତମେ କିଏ ବା ତମେ କିଏ ନା କିଏ ବା ତମେ କ'ଣ କହୁଛ ମୋ ମାନ ଭଞ୍ଜନ କରିବ, ତମେ କ'ଣ କଲେକ୍ଟର ନା ସବ୍ କଲେକ୍ଟର, ତମେ କିଏ କହିବ ଏତେ କଥା, ଦେଖ ଭାଉଜ ଆମେ ହେଲୁ ତାଙ୍କ ଉପରେ ବୁଝିପାରିଲ, ସେମାନେ ଯୋଉ କାମ କରିପାରିବେନି ଆମେ ମାନେ ଏକାଥରେକା ଗୋଟାଏ ଚୁଟକିରେ କରିଦେବୁ ବୁଝିପାରିଲ, ସରକାରୀ ଦଳୀୟ ଟୋକା ବା ହଁ ଠିକ କହିଛ, ତମର ଯୋଉ ଅବତାର ମାନେ ତମର ଯୋଉ ଫୁଟବଲ ଭଳିଆ ଚେହେରା, ଇଏ ଚେହେରା କେବଳ ସରକାର ଦଳୀୟ ଟୋକା ମାନ କରି ହେଇଥିବ, ଇଏ କେହି ଅନ୍ଧଟେ ବି ଆଖି ବୁଲେଇ କହିଦେଇ ପାରିବ, ହଁ ଫୁଟବଲ ଭଳିଆ ଚେହେରା ମୋର, ଆଉ ଗୋଟେ କାମ କରୁନ ଟୋଟାଲ ପେଣ୍ଡୁ ଭଳିଆ ଗୋଡ଼ରେ ମାରିକି ଗଡ଼େଇକି ଗୋଲ କରିଦେଉନ, ତମେ ଗୋଟେ ମଣିଷ ଭଳିଆ ଦେଖାଉଛ, ଇଏ ଦେଖ ଭାଉଜ ମାନୁଛୁ ଆମେ ସରକାରୀ ଦଳୀୟ ଟୋକା ହେଲା, କିନ୍ତୁ କଳାଧନ ଜମା ନୁହେଁ, ଇମ୍ପସିବୁଲ, ଆରେ ଆମକୁ ପୁରା 5G ଜଗୁଛି, କାହାକୁ ଜଗୁଛି ଦୁନିଆ ସେଟା ଭଲ ଭାବେ ଜାଣିଛି, ଜୁସ୍ ଦେବି କି 22 ସ୍ତର ମନେ କହିଲେ 23 ସ୍ତର ପଇଲାଣି, ତମ ଜୁସ୍ ମୁଁ କ'ଣ ପାଇଁ ପିଇ ମୋତେ ବୁଝେଇଲ, ତମକୁ ମୁଁ ଚିହ୍ନିଛି, ତମକୁ ଜାଣିଛି, ହଁ କିଏ ମୁଁ କହିପାରିବି, ଜିଲ ଭାଉଜ ଏ ଜାଗାଟା ତମାରୁ ଟେକିକି ବୁଲାଉ ନା, ଟେକିକି ବୁଲା ସତରେ ଏତେ ଭଲ ଥାଏ, ଟେକିକି ଇଏ ଭାଉଜ ମୁଁ କ'ଣ କହୁଥିଲି କହିଲ, ଇଏ ଜାଗା ତମର ଭଲ ନୁହେଁ ବୁଝିଲ ନା, ହେଲା ତମେ ଏଠି ରାତିରେ ଏକଲା ରହୁଛ କି, ଏକଲା ରହୁନି ଘରଦ୍ୱାର କରିବି, ମୁଁ ଏଠି ଅନଶନରେ ବସିଛି, ବସ ନାହିଁ ଭଲ ନୁହେଁ, ଆଉ କେତେବେଳେ କ'ଣ କିଛି ହେଇଯିବ ଗୋଟାଏ ରାତିରେ ଜାଣିପାରିବ ନାହିଁ, ଆଉ ଆଉ ଇଏ ଜିନିଷ ତମ ସହିତ ହବ ମୁଁ ଗୋଟେ ସହିପାରିବିନି ବୁଝିପାରିଲ ନା, କ'ଣ ମୋ ଦେହ କ'ଣ ହେଇଯାଉଛି, ଛାତି ବିନ୍ଦାରି ହେଇଯାଉଥିବ, ଦେଖ ଭାଉଜ
ଆମେ ତ ତମର କେହି ବି ନୁହେଁ କିନ୍ତୁ କିନ୍ତୁ କ'ଣ ଲାଜ କରୁଛ ଝିଅ ଦେଖିବାକୁ ଆଇଛ ତମେ ମୋର ସବୁକିଛି ଅଧ ଘଣ୍ଟେ ହେଇନି 45 ମିନିଟ୍ ନା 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 24 ମିନିଟ୍ ଖଣ୍ଡେ ହେଇଥିବ ନାଇଁ ମାତ୍ର 18 ମିନିଟ୍ ହେଇଛି 18 ମିନିଟ୍ ଭିତରେ ସବୁକିଛି ବୁଝିଲ ନା ଭାଉଜ ଏଇଥିପାଇଁକା ହେଉଛି ଆମ ସରକାର ଇଏ ସେତେବେଳେ ଦେଖୁଛି ମୋ ସରକାର ମୋ ସରକାର ମୋ ସରକାର ହେଉଛ ଇଏ କାହା ସରକାର ମୁଁ ତ ଜାଣିପାରୁନି ନହେଲେ ମୋତେ ଏମିତି ଅପମାନ ତ କରାଯାଉନଥାନ୍ତା ଇଏ ମୋତେ କହୁଛନ୍ତି ଯା ବାହାର ଯା ନହେଲେ ପାଟି ଚୁପ୍ କରିବ ଇଏ ମୁଁ କାହିଁ ପାଟି ଚୁପ୍ କରିବି ଇଏ ତମେ ଚୁପ୍ କରୁନା ଛାଡ଼ ଭାଉଜ ଯାହା ହେଲା ହେଲା ଯାହା ଘଟିଗଲା ଘଟିଗଲା ଏବେ ଟିକେ ମାନଭଞ୍ଜନ କର ଜୁସ୍ ଟିକେ ଦେବି ତମ ଜୁସ୍ ମୁଁ କାହିଁକି ପିଇ ମୋତେ ବୁଝେଇଲି ଇଏ ମଲା ମୁଁ ତ ଏଠି ଅନଶନ କରିକି ବସିଛି ମୁଁ କ'ଣ କରିଛି କିଛି ପିଇବି ନାହିଁ ମୋ ଇଚ୍ଛା ଦେବେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ଇଏ ତମେ କ'ଣ ଭାଇ ମୋତେ ଆଣିକି ଦେଉଛ କହିଲ ସେଗୁଡ଼ାକ ଜୁସ୍ ତମେ ପିଉନା ଆଚ୍ଛା ତା ଛଡ଼ା ତମେ ମାନେ କ'ଣ କହୁଛ ତମେ ଅନଶନରୁ ଉଠିବନି ନା ମାତ୍ର ଉଠିବନି ନିଜେ ପିଇଗଲ ବୋତଲ ଜୁସ୍ ସବୁ ନିଜେ ପିଇ ଅନଶନରୁ ଉଠିବନି ୟାରି ଗଡ଼ାକୁ ନିଅ ଉଠିବନି ତ ନା ଦେଖିପାରୁନି ଉଠିବିନି ତମେ ନିଜେ ନିଜକୁ ଦେଖ ତମେ ଠିଆ ହେଇସାରିଲଣି ହଇ ବାବୁ ମୁଁ ଅନଶନରେ ବସିଲେ ତମକୁ କାହିଁ କଷ୍ଟ ହେଉଛି ତମେ ଏମିତି କି ହେ ବନଗିରି ହେ ଲତାଗିରି ତୋ କାନ୍ତ ଗଲେ ମୃଗ ମାରି ହେ ଦେବ ରଜି ମୋ କାନ୍ତ ଗଲେ ପାଣି ଆଣି ବଢିଆ ପାଲା କରୁଛ ବଢିଆ ପାଲା କରୁଛ ଭଲ ନାଗୁଛି ଲୋ ମୋ ଭାଉଜ ତମେ କଲେ ଲୀଳା ମୁଁ କଲେ କିଳା ତମେ କହିଲ ମୃଗ ମାରି ମୁଁ ଟିକେ ଯୋଡ଼ିଦେଲି ଗାଁରେ ଦେଖିଥିଲି ଦାସକାଟିଆ ପାଲା ହେଡ଼େ ଯୋଡ଼ିଦେଲି ଆଉ ତା ବୋଲି ଏମିତି ଏମିତି କିଏ କହିଲା ତମେ କିଏ କିଏ କହିବ ମୁଁ ବାବୁଲା ମୁଁ କହିବି ମତେ ଲାଗୁଛି ତମ ଅଫିସର ମାନଙ୍କ ମୁଣ୍ଡ ଢିଲା ହଁ ହଁ ବନଲତା ମ୍ୟାଡମ ମତେ ନ କହୁ କହୁ ବହୁତ କଥା କହିଯାଉଛ ତ ହଁ କ'ଣ କହିଲ ନାଇଁ ନାଇଁ କ'ଣ କହିଲ ହଁ ମନ୍ତ୍ରୀଙ୍କ ପଛ ପେଲା ଅନେଲ ବାଡ଼ଉନ ଏଇନେ ଟିକେ ଆଗରୁ ବହୁତ ସମ୍ମାନ ଭାଉଜ କାନ୍ଧରେ ହାତ ପକେଇ କୋଳେଇ କାଖେଇ ଆଉଁସେଇ ଲୋକ ବାପା ଏବେ କ'ଣ ଚଢିଆ ମତେ ଆଗ କହିଲ ତମ 5G ଆଜି ପର୍ଯ୍ୟନ୍ତ କ'ଣ କରିଛି ନାଇଁ ନାଇଁ କ'ଣ କରିଛି ହଁ କ'ଣ ନା ଆମ ସରକାର ଇଏ ଆମ ଜନସାଧାରଣଙ୍କ ସରକାର ଦେଖିଲା ବେଳକୁ ଆଳୁ ଜିରୋ କାଇଁ ମୁଁ ତ ଦେଖିପାରୁନାହିଁ କ'ଣ ସିଏ କରୁଛି କେତେବେଳେ ଏଇ ଇଏ ସେ ସରକାର ଲୋକ ଯେମିତି ମୋ ଉପରେ ଚଢ଼ିଲେ ଯେମିତି ମୋ ସହିତ ଦୁର୍ବ୍ୟବହାର କଲେ କାହିଁ ଇଏ ତମ ମୋ ସରକାର ତ କେହି ଆସି କାହିଁ ଥରୁଟେ ପାଟି ଫିଟେଇଲେନି କି ସମବେଦନା ଟିକେ ମୋତେ ଜଣେଇଲେନି କହିଲେ କ'ଣ ନା 5G ସବୁ ମିଳିମିଶିକି ସରକାରୀ ଜାଗା ବନଲତା ମ୍ୟାଡମ ନ କୋଉ କୋଉ ବହୁତ କଥା କିଛି କହିଯାଉଛନ୍ତି ଆମ ସରକାର ହେଉଛନ୍ତି ଏକଦମ ସ୍ୱଚ୍ଛ ସରକାର ହେଲା ଆଉ ଆମ ଅଫିସର ମାନେ ପୁରା ଧୁଆ ମୂଳା ସେମିତି ତମେ ଆଙ୍ଗୁଠି ଉଠେଇକି କଥାବାର୍ତ୍ତା କରିପାରିବନି ହେଲା ମୁଁ ତ ପ୍ରମାଣ ଦେବାକୁ ରାଜି ଅଛି ଇଏ ତମ ସରକାର ମିଛ ବୋଲି ପ୍ରମାଣ କରିଦିଅନ୍ତୁ ମଲା ଲୁଚୁଛନ୍ତି କାହିଁକି ବା ଲୁଚିବା କ'ଣ ପାଇଁ ନା ନା ଲୁଚିବା କ'ଣ ପାଇଁ ସେମାନେ କ'ଣ ତମକୁ ଡରୁଛନ୍ତି ନା କ'ଣ ଆମେ ସାଧାରଣ ଲୋକ ସେମାନେ ଅଫିସର ଆମକୁ ସେମାନେ କାହିଁ ଡରିବେ ବାଡ଼େଇକି ବାହାର କରିଦେବେ ନ ପାରିଲେ ପୋଲିସ ଅଛନ୍ତି ତାଠୁ ନ ପାରିଲେ ତମ ଭଳିଆ ପେଟୁଆ ଦଳୀୟ ଟୋକା ବି ଅଛନ୍ତି ଆଗରୁ ଯାହା ଟିକେ ଲୋକ ଲଜିବାକୁ ଡରୁଥିଲେ ଏବେ ସେତକ ବି ନାହିଁ ଛି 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 ସବୁ ଖାଇଗଲେ ସରକାର ଦଳୀୟ ଟୋକା ଏବେ ତ କରପ୍ସନ୍ ସେମାନଙ୍କ ପାଇଁ ଗୋଟେ ଷ୍ଟାଟସ୍ ହେଇଯାଇଛି ନା ଷ୍ଟାଟସ୍ ଯେଉଁ ଅଫିସର ସେ କରପ୍ସନ୍ ନ କରିପାରିଲା ସିଏ ଅଫିସର ନୁହଁ ସିଏ କାମିକା ଅଫିସର ନୁହଁ ଇଏ ସୁଟିଂ ଲାଇନ୍ରେ ଯଦି ପ୍ରଡକ୍ସନ୍ ମ୍ୟାନେଜର ଚନ୍ଦେଇକି ନ ଖାଇପାଇଲା ଇଏ ସିଏ କି ପ୍ରଡକ୍ସନ୍ ମ୍ୟାନେଜର ତମ ଅବସ୍ଥା ସେଇଆ ଆଉ ଖାଇ ଖାଇ ସମସ୍ତଙ୍କୁ ଚନ୍ଦେଇ ଦେଇସାରିଲେଣି ଆଉ ଇଏ ଭାଇ କ'ଣ କହୁଥିଲି କହିଲା ତମେ କ'ଣ ଫିଲ୍ମରେ କାମ କର କି ଫିଲ୍ମ ନା ଗୋଟେ ୟୁଟ୍ୟୁବରେ କାମ କରିଥିଲି ଆଉ ମଝିରେ ଗୋଟେ ଅର୍ଗସ ଯାଇଥିଲି କାମ କରିବାକୁ ୟୁଟ୍ୟୁବରେ ହଁ ୟୁଟ୍ୟୁବରେ କରିଥିଲି ଇରେ ହେ
YouTube ada web series kau thulah na kancah lonka re? Kancah lonka na pasila sukila lonka, mana kancah lonka? Orgas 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 re kau thulah. Orgas? Ah, ehi ehi, dabi patro negi jai thali, aku koi thali sarokar ko birita. Orgas re. Dekho bahu jo, tama indirectly badnam kor jo ama sarokar ko, hela? Ye mu mau sarokar ko badnam korchi, tama sarokar ko na? Ye tama ko sarokar si tama kaya mitujo, kela mau sarokar ti jana ko thulah dabi. Bahu jo. Tunggu lagi nih, ini dia jus dia. Hei, durai gitu. Kamu jus mau kau ngapain pipa? Ya mau bayi bersih, air aja udah aja nih mau air pipi. Nah, mau apa sih? Soalnya itu orang kota gitu aja. Orang itu udah lari sih, gaul lari. Mau tuh kayak naku nih sih. Hatta gara, hatta gara nih kota. Tunggu kamu koro, ya jus tuh pih dia. Hei, tangkal jago nih. Emderi. Hei, durai gitu, durai gitu. Tama jus mau dorkan. Tama jus pih. Nah, tama jus pih di. Nah, nah, mau jam apa nih? Tama jus mau kain. Edia si pala kurcho? Eh, Samita kau tata kalau nih siapa mana gotai boleh Sami? Bahar sih. Hah? Bahar sih. Bahar sih? Hah? Putar ceri mulu oleh aku tuh. Eh, Samita kau tata. Eh, kar kau tata kau ini? Pada lakukan? Ada pada bolot cah? Eh, siapa pada bol? Kaku. Tamu kau, tamu kau, tamu kau kau cie. Becita baru pula, bay. Suna, ini hari sensitif tuh, kan? Mau sorkar aja ya semua bujia. Kaya sorkar? Mana kaya sorkar wa? Sorkar kok sorkar, mau sorkar? Ah, sorkar kok sorkar? Mana bicotor jah sorkar kok narado ucotamé? Buji perco? Tamu ku ucu tamu ku tamu ku. Eh, cipta tuh gollo nih kebay? Eh, pun cipta, rakila cipta kir. Tamana kau? Hah? Tamana kau? Mo, mo na, mo na babula jena, Odisha one piece, sarkari dolio toka, ekdom khasom khas toka, babula jena. Pani pi diyo. Mo pani kai moro jus achi. Suna, tame jo sarkar kahila ni, lokonko sarkar nuwa, officeranko sarkar. Eh, tame bodhe jani na. Ah, kana. Eh? Kana. Hei, loko mana hujan di sorkaro maliko. Acha. Loko sorkar je, kinto hele tama bolya sorkaran kara. Maneta buji payloni. Buja. Maneta hujji sorkari dolio toka hujan di yaro prokuto maliko. Ya mau sami jadi modal pipi ki mau gorta ku kholo gor saleni. Tidak senti. Tama sorokar, ya khai khai ki sorokar officer mana semua tak bisa kholo gor saleni. Eh, bau jo. Semi ti kotha gorta kori bani. Mu jani chi, amma dolo, amma sorokar, bohuti bhollo kamo koru chanti odi sare, lah. Ah, kebal officer mana ku mau cegi rokhi jod. Eh, suna, bhollo re to juice deh lipi lo nai.
মনে রখ মু হেলি বাবুলা জেনা ওড়িশার ওয়ান পিসি টোকা সরকারি দলের একদম খাসম খাস টোকা বাবুলা জেনা গেলারে মতে ডাকন্তি বাবুলা বুঝিলে হেলা